ମୁଁ ହେଉଛି ଜ୍ୟୋତିରଞ୍ଜନ। ତ ଆମ ଘର ହେଉଛି ଓଡ଼ିଶା, ପାରାଦ୍ୱୀପ। ତ ମୁଁ ଆସିଛି କାମ କରିବାକୁ ଛତିଶଗଡ଼ ଅବଦୁଲପୁରରେ ମୁଁ କାମ କରୁଛି। ତ ମୁଁ ଏଠି ପାଖାପାଖି 1.5 ମାସ ହେଇଗଲା ଏଠି ଆସି କାମ କରୁଛି। ତ ମୁଁ ପାରାଦ୍ୱୀପରେ ଆଗରେ କାମ କରୁଥିଲି 4 ବର୍ଷ ହେଇଗଲା। କିନ୍ତୁ ତାପରେ ମୋତେ ଏଠି ଭଲ ଅପରଚୁନିଟି ମିଳୁଥିଲା। ମୁଁ ଏଠି ଆସି 1.5 ମାସ ହେଲା କାମ କରୁଛି। ମୁଁ କେବେ ଜୀବନରେ ଫାଷ୍ଟ ଟାଇମ୍ ପାଇଁ ଏକା ନିଜକୁ ଅନୁଭବ କରୁଛି, କାହିଁକିନା ମୁଁ ଯେତେବେଳେ ବି ମୋ ଫ୍ୟାମିଲି ସାଙ୍ଗରେ ଥାଏ ଆଉ ଫ୍ୟାମିଲି ସହିତ ଲାଇଫ୍ ମାନେ ଦିନ କଟେଇ ଦିଏ। ଆଉ ଗୋଟେ ଜବ୍ ବି କରୁଥିଲି। ତାପରେ ଏଠି ଯେତେବେଳେ ଆସୁଛି ସବୁ ଯେମିତି ଏକା ଏକା ଲାଗୁଛି। କେହି ମାନେ ସେମିତି ଗୋଟେ ଭଲ ଫ୍ରେଣ୍ଡ ବି ନାହାନ୍ତି, କେହି ମୋ ସାଙ୍ଗରେ ମିଶିବାକୁ। ଆଉ ଏଇଠି ମୋତେ ପ୍ରାୟ 1.5 ମାସ ହେଇଗଲାଣି। ପୁରା ବହୁତ ଘର କଥା ମନେ ପଡ଼ୁଛି। ଆଉ ଜଣାଯାଏ କି ସମସ୍ତଙ୍କୁ ଭଲ ଲାଗେ କି ବାହାରେ ଆସି କାମ କରିବାକୁ, କିନ୍ତୁ ସମସ୍ତଙ୍କ ମନ ଭିତରେ ଥାଏ କି ସମସ୍ତଙ୍କ ମନ ଯାହାଠି ଫ୍ୟାମିଲି କଥା ମନେ ପଡ଼େ, ସାଙ୍ଗସାଥି। ତ ସେଇ ପରିସ୍ଥିତି କି କିଛି ସମୟ ପାଇଁ ଯେତେବେଳେ ସ୍ତବ୍ଧ ହେଇଯାଏ ନା, ତ ମଣିଷ ଭିତରୁ କିଛି ମାନେ କୋହ ଭାବ ପଳେଇ ଆସେ, ମନେ ପଡ଼େ ତ ସମସ୍ତଙ୍କ କଥା। ଆଉ ବି ଆଜି ରବିବାର ଅଛି, ତ ଆଜି ମୋର ଅଫ୍ ଅଛି, ଡ୍ୟୁଟି ଅଫ୍ ଅଛି ଆଜି। ତେଣୁ ମୁଁ ଗୋଟେ ଭିଡ଼ିଓ କରୁଛି କି ଭିଡ଼ିଓ କରୁଛି କି ଆଉ ଦେଖିବା ପାଇଁ ନୁହେଁ, କି ମୁଁ ଖାଲି ଭିଡ଼ିଓ କରୁଛି କି ମୁଁ ମାନେ ରଖିଥାଏ ଫ୍ୟୁଚରରେ ମୋତେ କାମ ଆସିବ କି ହଁ ମୁଁ ଗୋଟେ ଜାଗାକୁ ଯାଇଥିଲି, କାମ କରୁଥିଲି। ଆଉ କିଛି ଏମିତି ସ୍ମୃତି ଟାଇପ୍ର କିଛି ରଖିବା ପାଇଁ। ଆଉ ପ୍ରତିଦିନ ମୁଁ ୟୁଟ୍ୟୁବରେ ଅପଲୋଡ଼ କରିବି ଯାହା ମୁଁ କିଏ ଦେଖୁନଥିବି, କିନ୍ତୁ ମୋତେ ଦେଖିକି ଭଲ ଲାଗିବ କି ମୁଁ ଏଠି ଯାଇଥିଲି ବୋଲି। ତ ସକାଳୁ ସକାଳୁ ମୁଁ କ'ଣ କରେ, ସେମ୍ ରୁଟିନ୍ ମାନେ ଏଇଠି ଏମିତି କିଛି ଯେଉଁମାନେ ବି ବାହାରେ କାମ କରନ୍ତି ସେମାନେ ଜାଣନ୍ତି କି ବାହାରେ କାମ କଲେ କ'ଣ କେମିତି ହୁଏ। ଆଉ ସେମ୍ ରୁଟିନ୍ ଲାଇଫ୍ ମାନେ ଟୋଟାଲ୍ ଗୋଟେ ସରଳରେଖାରେ ଚାଲିବ। ତାକୁ କିଛି ବି ଉପର ତଳ କରିବା ପାଇଁ ଚେଷ୍ଟା କଲେ ବି କେହି ବି କିଛି ହେଇପାରିବ ନାହିଁ। ତ ପ୍ରତିଦିନ ଡ୍ୟୁଟିକି ଯାଅ, 9 ଘଣ୍ଟା କାମ କର, ପୁଣି ଆସିକିରି ଖାଇକି ପୁଣି ଶୁଅ, ପୁଣି ସକାଳୁ ଉଠି ଗାଧେଇ ପାଧେଇ ପୁଣି ଅଫିସକୁ ବାହାରି ଯାଅ। ତ ଏଇ ସିଚୁଏସନ୍ ସବୁବେଳେ ହିଁ ଚାଲିକି ରହିବ। ମଣିଷ ଯେତେବେଳେ ଏଇ ସିଚୁଏସନ୍ ଚାଲିବ, ତାକୁ କିଛି ଦିନ ମାସ ଆଉ ସମୟ କିଛି ଜଣାପଡ଼େ ନାହିଁ। ଆଉ ସବୁବେଳେ ଚାହେଁକି ସେ ଲକ୍ଷ୍ୟ କି କୋଉ ଦିନ ସେ ଘରକୁ ଯିବ। ଆଉ ମୁଁ ତ କେବେ ଆସିନଥିଲି। ପ୍ରଥମ ଥର ପାଇଁ ବାହାରକୁ ଆସିଛି, ଓଡ଼ିଶା ବାହାରକୁ। ପ୍ରଥମ ଥର ପାଇଁ ଲାଗୁଛି କି ମାନେ ଯେମିତି କିଛି ହଜିଗଲା ଭଳିଆ। ମାନେ ଏକା, ମାନେ କେହି ନାହାନ୍ତି, କାମ କର ଖାଅ ପିଅ ରୁହ। ଆଉ ସେଇ ସମୟକୁ ଅପେକ୍ଷା କରିଛି ଯୋଉ ଦିନ ମୁଁ ଘରକୁ ଯିବି। ସେଦିନ ହିଁ ମତେ ଟିକେ ଖୁସି ଲାଗିବ, ସମସ୍ତଙ୍କୁ ଦେଖିବି। କେତେବେଳେ କେମିତି ସାଙ୍ଗ ପିଲା ଫୋନ କରନ୍ତି, ମୁଁ ବି କେତେବେଳେ ଫୋନ କରିଦିଏ। ଚାଲିଛି ତ ଏଇଠି ପ୍ରାୟ ସବୁବେଳେ ବର୍ଷା ହୁଏ, ଦେଖଉଛି ଆପଣଙ୍କୁ। ତ ଏଇଠି ପ୍ରାୟ ସବୁବେଳେ ବର୍ଷା, ଏଠି ଛତିଶଗଡ଼ରେ ସବୁବେଳେ ଏନି ଟାଇମ୍ ଆପଣଙ୍କର ସବୁବେଳେ ବର୍ଷା, ସବୁବେଳେ ମାନେ ଆଉ ମୁଁ ତମକୁ ବାପା ମା କହୁଛି କି ମୁଁ ଏଠି ଆସିଲା ପରେ କ'ଣ କରିବି, ମାନେ ଏତେ ଖରାପ ମୁଁ ଜାଣିବାରେ ମୁଁ ଯେତେବେଳେ ଫାଷ୍ଟ ଟାଇମ୍ ଆସିଲି ଏଠି ମୋତେ ଲାଗିଲା କି ମାନେ ଜଙ୍ଗଲ, ପ୍ରାୟ ଆଡ଼େ ଜଙ୍ଗଲ। ମୋତେ ଡର ଲାଗିଲା କି କାଳେ କିଏ ମାନେ କ'ଣ କରିଦେବ କି କ'ଣ, ମାନେ ଏତେ ବାଟରୁ ଆସିଛି, ଘରେ ବି ଟେନସନ୍। ଫାଷ୍ଟ ଟାଇମ୍ ଆସିଲି, ଗୋଟେ ରୁମ୍‌ରେ ରହିଲି, 7-8 ଦିନ ରହିଲି ହଷ୍ଟେଲ ଟାଇପ୍‌ର ଗୋଟେ ରୁମ୍‌ରେ ରହିକିରି। ପୁଣି ଆସିକିରି ଯେତେବେଳେ ଆମର ଯୋଉ ସବୁ ଚାକିରି କରନ୍ତି ତାଙ୍କୁ ସେଇ ହଷ୍ଟେଲ ଟାଇପ୍‌ର ରୁମ୍ ଦିଆଯାଏ। ଆସିକିରି ପ୍ରାୟ 15 ଦିନ କାଳ ଖାଲି ଛାର ପୋକ ବାଡ଼େଇଲି। ଛାର ପୋକ ବାଡ଼େଇଲି। ତଳେ ଗୋଟେ ପିଲାଟା ଥିଲା, ସେ ଏତେ ନିଶାନା ଲୋକଟା। ସେ ଆସିଲା ଦିନରେ ପ୍ରାୟ ସଫାସଫି କରିନି। ସେ ତାର ଛାର ପୋକ ମାନେ ଲାଗିକିରି ମାନେ ତାକୁ କାମୁଡ଼ନ୍ତିନି, ମୋତେ ଲାଷ୍ଟକୁ କାମୁଡ଼ନ୍ତି। ରାତିରେ ଶୁଆଇଥିଲା, ଦିନେ କ'ଣ ହେଲା, ମୁଁ ସବୁ ସଫାସଫି କରୁଥିଲି। ତାଙ୍କୁ ବି କହିଲି ଭାଇ ତମେ ସଫା କର। ସବୁ ସଫା କଲାବେଳେ ସେ ଯେତେବେଳେ ଖୋଲାଖୋଲି କରୁଥିଲେ, ତାଙ୍କର ସବୁ ବେଡସିଟ୍ ଫେଡସିଟ୍ ଲଗେଇଥିଲେ, ସବୁ ଛାର ପୋକ ବାହାରିଲେ। ଆଉ ତାକୁ ମେଡ଼ିସିନ ମାରି ବହୁତ ଘଟଣା ଘଟେଇ ଏମିତି
ଭଲରେ ଚାଲିଛି, ଭଲରେ ନିଦ ଟିକେ ହେଉଛି। ଆଉ ମୁଁ ଏତେ ଦିନ ଏଠି ଆସିଲା ବେଳେ ମୁଁ ଖାଲି ଗୋଟେ ଜିନିଷ ମିସ୍ କରେ ରାତିରେ। କ'ଣ ନା, ଏଠି ରାତିରେ ସାମୁଠି ଯେଉଁ କମ୍ପାନୀ ଅଛି ସବୁ ସାଉଥ୍ ଇଣ୍ଡିଆନ୍ କମ୍ପାନୀ। ତ ରାତିରେ ଏଠି ମାନେ ଭାତ ମିଳେନି। କ'ଣ ମିଳେ? ରୁଟି ମିଳିବ, ନହେଲେ ଚକୁଳି, ନହେଲେ ରୁଟି। ଏଇ ଯେଉଁ ସରି, ଇଟିଲି, ଚକୁଳି, ନହେଲେ ରୁଟି, ତିନିଟା ମିଳେ। ତା ସାଙ୍ଗରେ କ'ଣ ଡାଲମା ଫାଲମା ଇଏ ସବୁ ଦିଅ। ତ ସେଇଟା ମୁଁ ବହୁତ ମିସ୍ କରିକି ରାତିରେ ମୁଁ ଭାତ ଖାଇପାରିବି। ଆଉ ଯଦି ଭାତ ନ ଖାଇପାରେ ମୁଁ ସେଇଥିରୁ ବି କ'ଣ ଟିକେ ଖାଇଦିଏ। ସେଇଭଳିଆ ଚଳେ, କିନ୍ତୁ ମୁଁ ବହୁତ ଭାତକୁ ମିସ୍ କରେ। ଆଉ ସକାଳ ବେଳା ବି ମନେକର ଓଲଟା କ'ଣ କହିଲେ, ସକାଳ ଯେତେବେଳେ ଫାଷ୍ଟ ଯେଉଁ ଆମର ଯେଉଁ ସକାଳ ବେଳେ ଯେଉଁ ଖାଦ୍ୟଟା ଦିଅନ୍ତି ସେଟା ଦିଅନ୍ତି ଭାତ ଆଉ ଡାଲମା। ଡାଲମା ନୁହଁ, ଭାତ ଡାଲି ଟାଇପ୍ର ଗୋଟେ ଦିଅନ୍ତି। ଆଉ ସେଟାକୁ ଯଦି ରାତି କନଭର୍ଟ କରନ୍ତେ ତାହେଲେ ବହୁତ ଲୋକ ଉପକୃତ ହୁଅନ୍ତେ। ଆଉ ବହୁତ ଲୋକ ମାନେ ଇଏ ଭଲ ହୁଅନ୍ତା, କିନ୍ତୁ ଏଠି ସିଷ୍ଟମ୍ ଓଲଟା। ତ ତଥାପି ଚାଲିଛି ସେମିତି। ଏଇଟା ମୁଁ ଲକ୍ଷ୍ୟ କରୁଛି କେଉଁ ଦିନ ଘରକୁ ଯିବି, କ'ଣ କରିବି। ମାନେ ଘର କଥା ପ୍ରାୟ ମନେ ପଡ଼ୁଛି। ଏଠି ସାଙ୍ଗ ପିଲା ସବୁ, ସାଙ୍ଗ ପିଲା ନୁହଁ ତ, ଏଠି ସବୁ ବଡ଼ ଭାଇ ଗୁଡ଼ା ସବୁ ଅଛନ୍ତି। ସେମାନଙ୍କ ସହିତ ମୁଁ ମାନେ ଭଲ ପିଲା, କିନ୍ତୁ ମୋ ଏଜ୍ର ସେମିତି ମାନେ ନିଜ ନିଜ ଗ୍ରୁପ୍ କରିକିରି ମଜାମସ୍ତି କରୁଛନ୍ତି। ତ ମୁଁ ସେମାନଙ୍କର ଅଲଗା ଡିପାର୍ଟମେଣ୍ଟ, ମୋର ଅଲଗା ଅଛନ୍ତି। ସେମାନଙ୍କର ସବୁ ମେକାନିକାଲ ଆଉ ଷ୍ଟୋର ଆଉ ଏମିତି ସବୁ ଅଛନ୍ତି ଡିପାର୍ଟମେଣ୍ଟ। ମୋର HR ଡିପାର୍ଟମେଣ୍ଟ, ମୁଁ ହେଉଛି ଗୋଟେ ପିଲା। ତ ମାନେ ଚାଲିଛି କଥାବାର୍ତ୍ତା, ଇଏ ସେ ଚାଲିଛି। ଓଡ଼ିଆ ପିଲା ବି କିଛି ଅଛନ୍ତି। ତ ଦେଖିବା କେଉଁ ଯାକେ ଯାଉଛି କାମ ମୋର ଏଠି। ଆଉ କେଉଁ ଦିନ ମୋର ଭାଗ୍ୟ ଖୋଲୁଛି ଯେଉଁଠି ସାଟିସ୍ଫାଇ ବାଲା ଜାଗା ସ୍ଥାନ ମୋତେ ମିଳିବ, ଠାକୁରଙ୍କୁ ଡାକୁଛି। ଆଜ୍ଞା। ଆଉ ମେନ୍ ଦେଖୁଛି କ'ଣ କରିବା। ଆଉ ଇଏ ହେଉଛି ମୋ ବେଡ଼୍, ଯାହା ମୁଁ ଶୋଇଛି। ଇଏ ହେଉଛି ମୋ ପ୍ୟାଣ୍ଟ ସାର୍ଟ, ଆଡ଼ଜଷ୍ଟ କରିବା କଥା। ଇଏ ହେଉଛି ସେଇ ରୁମ୍ ଯେଉଁଠି ମୁଁ ଅଛି। ଆଉ ଏଇଟା ମୁଁ ଘୋଡ଼େଇ ହେଇଛି। ଏମିତି ହିଁ ପ୍ରତିଦିନ ପ୍ରତିଦିନ ମୋର ଗୋଟେ ଦିନ କଟିଯାଏ। ଗୋଟେ ଦିନ କଟି କଟି ଆସି 1.5 ମାସ ହେଇଗଲା, ଜଣା ପଡ଼ିବ 1 ମାସ ହେଇଛି ଗୋଟେ ଦିନ ପରେ। ଆଉ ଆଜି ଖାଇକି ଆସିଥିଲି, ଆଜି ମାଛ ହେଇଥିଲା। ମାଛ ଭାତ, ଖଟା, ମାଛ ତରକାରୀ। ଆଡ଼ଜଷ୍ଟ କରି ଚଳିବା କଥା, ଆଉ କିଛି ନାହିଁ। ଗୋଟେ ମଝିରେ ମଝିରେ ଗୋଟେ ଭିଡ଼ିଓ କରିକି ଭାବୁଛି ଅପଲୋଡ଼ କରିବାକୁ ୟୁଟ୍ୟୁବରେ। ଆଉ ଆଜି ମୋର ପ୍ରଥମ ଥିଲା। ଆଗରୁ ଗୋଟେ ଥିଲା ମୋ ଭିଡ଼ିଓ, ସେଇଟା ଡିଲିଟ୍ ହେଇଗଲା, କ'ଣ ମାନେ ସସ୍ପେଣ୍ଡ ହେଇଗଲା। ତ ଏମିତି ମୋ ମଝିରେ ମଝିରେ ଭାବୁଛି ପ୍ରତିଦିନ ଗୋଟେ ଛୋଟ ଛୋଟ ଭିଡ଼ିଓ କରିକି ମୁଁ ଅପଲୋଡ଼ କରିବି, ଯାହାଦ୍ୱାରା ମୁଁ ଜାଣିପାରିବି କି ମୋ ଲାଇଫ୍ରେ କ'ଣ ଘଟୁଛି, କ'ଣ ନାହିଁ। ଇନ୍ ଫ୍ୟୁଚର୍ ମୁଁ ଦେଖିପାରିବି, ମୋତେ ଭଲ ଲାଗିବ। ତ ଆଜି ପାଇଁ ଏତିକି, ରହୁଛି।